ଗପର ଶୀର୍ଷକ ନର୍କ। ବେଲୁନ୍ ଲଗାଇ ଦେଇଛି। ଡାଇଲେଟ୍ ହେଇ ବାହାରକୁ ଆସିବାକୁ ପ୍ରାୟ 5-6 ଘଣ୍ଟା ଲାଗିବ। ପରେ ଆଉ ଯାହା କରିବା। Gynaec specialist assistant professor doctor Gayatri ଏତିକି କହି ତରତର ହୋଇ ଚାଲିଗଲେ ଅନ୍ୟ ପେସେଣ୍ଟ ଦେଖିବାକୁ। ବେଡ୍ରୁ ଉଠି ବସିଲା ଆହୁତି। ପେଟରେ ଟିକେ ହାତ ବୁଲେଇ ଆଣିଲା। ତଳି ପେଟଟା ଝୁଲି ପଡ଼ିଲା ଭଳି ଫୁଲିକି ଥାଏ। ପାଖରେ ଥିବା ପିଜି ଷ୍ଟୁଡେଣ୍ଟଟା କହୁଥାଏ, ମ୍ୟାଡ଼ାମ୍ ବ୍ୟସ୍ତ ହୁଅନ୍ତୁନି, ଠାକୁରଙ୍କ ଉପରେ ଭରସା ରଖନ୍ତୁ। ଆହୁତିର ଓଠ ଟିକିଏ ଲମ୍ବି ପୁଣି ସ୍ଥିର ହୋଇଗଲା। ଖୁସିରେ କି ଦୁଃଖରେ କିଛି ଜାଣି ହେଲାନି। ଚାଲନ୍ତୁ, ଆପଣଙ୍କୁ ଡେଲିଭରି ୱାର୍ଡ଼ରେ ଛାଡ଼ି ଦେଇ ଆସିବି। ଧୀରେ ଧୀରେ ସେ ପିଜି ଛାତ୍ରୀଟିକୁ ଅନୁସରଣ କରି ପହଞ୍ଚିଲା ଡେଲିଭରି ୱାର୍ଡ଼ରେ ବେଡ୍ ନମ୍ବର 52କୁ। ଶାଶୁ ତାର ଅପେକ୍ଷା କରି ରହିଥିଲେ ନୂଆ ସପ ତକିଆ ଖଣ୍ଡେ ଧରି। ସ୍ୱାମୀ ତାର ଖାଇବାକୁ ଦେଇ ଅପେକ୍ଷା କରି ରହିଥିଲେ ତଳ ମହଲାର ୱେଟିଂ ରୁମ୍ରେ। ଦିନସାରା ଅଲ୍ଟ୍ରାସାଉଣ୍ଡ, ରକ୍ତ ପରୀକ୍ଷା, ଡପ୍ଲର ଟେଷ୍ଟ ଆଦି କରି ଥକି ପଡ଼ିଥିଲା। ଖାଇବାକୁ ଇଚ୍ଛା ହେଉନଥିଲେ ହେଁ ବାଧ୍ୟ ହୋଇ ଦିପଟ ରୁଟି ଖାଇ ହସ୍ପିଟାଲ ବିଛଣାରେ ଗଡ଼େଇ ଦେଲା ନିଜକୁ। ନିଦ କି ଆସେ ଏତେ ସହଜରେ? ବେଲୁନ୍ ଫୁଲି ଫୁଲି ତା ଭିତରଟାକୁ ଯେ ଚାପଗ୍ରସ୍ତ କରିବାରେ ଅନବରତ ପ୍ରୟାସରତ। ସାରା ରାତି ୱାର୍ଡ଼ର ସମସ୍ତ ସ୍ତ୍ରୀଲୋକ ଜାଗ୍ରତ। ମରିଗଲି ମରିଗଲିର ଚିତ୍କାରରେ କିଏ କେମିତି ଶୋଇବ ଯେ? ମଝିରେ ମଝିରେ କେହି କେହି ସ୍ତ୍ରୀଲୋକ ସମ୍ଭାଳି ନପାରି ନିଜ ସମ୍ପର୍କୀୟଙ୍କୁ ଛାଡ଼ି ଦୌଡ଼ି ଆସନ୍ତି। ଅଣ୍ଟା ପିଠିରେ ଟିକେ ହାତ ଲଗାଇ ଦେଇ ପଚାରନ୍ତି, କେତେ ମାସ ହେଲା, ଏଇଟା ପହିଲେ କି? ଶାଶୁଙ୍କ ସହ କଥାବାର୍ତ୍ତା କରନ୍ତି, ଆହା ବିଚାରନ୍ତି, ପୁଣି କହନ୍ତି, ସ୍ତ୍ରୀ ଜୀବନ ତ ଏଇଆ। କେତେବେଳେ ଯେ ରାତି ପାହିଗଲା ମାଲୁମ ନାହିଁ ତାକୁ। ଭୋରରୁ ଲାଗିଲା ତା ଭିତରୁ ମାଂସ ଖଣ୍ଡକୁ ବାହାରକୁ ଆସିଗଲା କି ଆଉ। ସେ ଦୌଡ଼ିଲା ଲେବର ରୁମ୍କୁ। ହାଁଟା କରି ଅନେଇଲା। କାହାକୁ କହିବ? 8-10 ଜଣ, ସମସ୍ତଙ୍କ ବେକରେ ଷ୍ଟେତ ଲମ୍ବିଛି। ଷ୍ଟେତ ପକେଇଥିବା ଝିଅଟିକୁ ଚୁପଚାପ କରି କହିଲା, ମ୍ୟାଡ଼ାମ୍, ବେଲୁନ୍ ଡାଇଲେଟ୍ ହେଇ ବାହାରକୁ ଆସିସାରିଛି। ଝିଅଟି ବୋଧହୁଏ ଜୁନିୟର ଥିଲା। ଆଉ ଜଣେ ଷ୍ଟେତ ପକା ବ୍ୟକ୍ତିଙ୍କ ଆଡ଼କୁ ହାତ ଦେଖାଇ କହିଲା, ସେଇଠି କୁହ। ଏଥର ଅନୁନୟ ହେଲା ସେହି ବ୍ୟକ୍ତିଙ୍କ ପାଖରେ ପୁନର୍ବାର ସେହି କଥା କହି, ହଁ ହଁ କହି କୁଆଡ଼େ ଯେ ଗାୟବ ହେଇଗଲେ ତାର ଖବର ନେବାକୁ ତର ନଥିଲା ଆହୁତି ନିକଟରେ। ଯନ୍ତ୍ରଣା ଜର୍ଜରିତ ପେଟ ଆଉ ମୁଣ୍ଡ ଅଧିକ ଯନ୍ତ୍ରଣାମୟ କରେ ବେଡ୍ ଖାଲି ନାହିଁର ଏକ ଧୀର ଅଥଚ ସ୍ପଷ୍ଟ ଉଚ୍ଚାରଣ। ଏତିକି ବେଳେ ଏକ ଚାପା ଗୁଞ୍ଜରଣ, assistant professor Gayatri madam phone କରିଛନ୍ତି, ତାଙ୍କ ରିଲେଟିଭ୍ ଆହୁତି ରାଓଙ୍କୁ ଶୀଘ୍ର ବେଡ୍ ଦିଆଯାଉ। ଚଳଚଞ୍ଚଳ ହୋଇଉଠିଲା ସାରା କୋଠରୀ। କିଛି ସମୟ ପୂର୍ବରୁ ଅଣଦେଖା କରି ଚାଲିଯାଇଥିବା ଷ୍ଟେତପକା ମ୍ୟାଡ଼ାମଙ୍କ ସହ ଅନ୍ୟମାନେ ଖୁବ୍ ତତ୍ପର। ଆସନ୍ତୁ ମ୍ୟାଡ଼ାମ। ଏତିକିରେ ଆହୁତି ଜୋର ଜୋର ପାହୁଣ୍ଡ ପକାଇ ଚାଲେ। ବସ୍ରେ ରୁମାଲ ପକାଇ ସିଟ୍ଟିଏ କେହି ଯାଚିଲା ସମୟରେ ଯେମିତି ଯାଇଥାନ୍ତା। ଯାଉ ଯାଉ ଦେଖେ ଫାଁ କରି ସ୍ତ୍ରୀ ଲୋକଟିଏ ପଡ଼ିଛି। ଗୋଟେ ଗୋଡ଼ 80 କି 90 କିଲୋ ହେବ। ଛୁଆ ଜନ୍ମ ହେଇପାରୁନି। ଦି ପାହୁଲ ଯାଇଛି କି ନା, ଆଉ ଏକ ସ୍ତ୍ରୀ ଲୋକକୁ ଦେଖି ଭୟରେ ଆଖି ବନ୍ଦ କରି ପକାଏ ଆହୁତି। ସ୍ୱାମୀର ଏସିଡ୍ ମାଡ଼ରେ ଗର୍ଭବତୀ ସ୍ତ୍ରୀର କିଲକିଲା ରଡ଼ି। କାହାର ପୁଣି ପେଟର ଛୁଆଟା ଅଧା ବାହାରି ଯାଇଛି ଯେ ତାର ଜରାୟୁରେ ସିଲେଇ ପଡ଼ୁଛି, ଲାଇଟ୍ରେ ଶୁଖାଉଛନ୍ତି। ଯମଦ୍ୱାରା ନର୍କ ଦର୍ଶନର ୟାଠୁ ଭଳି ଆଉ କ'ଣ ଉଦାହରଣ ହେଇପାରିବ ଯେ? କିଛି ସମୟ ଉତ୍ତାରୁ ପିଜି ଷ୍ଟୁଡେଣ୍ଟ ଆରତୀକୁ ଛାଡ଼ି ଅନ୍ୟ ସମସ୍ତେ କେସ୍ ଷ୍ଟଡି ପାଇଁ ଅଲଗା ପେସେଣ୍ଟ ପାଖକୁ ଗଲେ। ଆରତୀ ପଚାରିଲା, ଆପଣ ସିଓର ବେଲୁନ୍ ବାହାରିଛି? ହଁ, ତଥାପି ମୁଁ ଟିକେ ଚେକ୍ କରେ। ଆରତୀ ମୁହଁ ସାରା ପାଣି। ସେ ଚାଲିଗଲା ମୁହଁ ଧୋଇ ଆସିବା ପାଇଁ। ଜଣ ଜଣ କରି ପିଜି ଛାତ୍ରଛାତ୍ରୀ ତା ପାଖରେ ଭିଡ଼ ଜମେଇଲେ। ମ୍ୟାଡ଼ାମ୍, ଆପଣଙ୍କ ନାଁ, ଶିକ୍ଷାଗତ ଯୋଗ୍ୟତା, ଚାକିରି କରନ୍ତି, ଘର କେଉଁଠି? କେବଳ ଜଣଙ୍କ ନାଁରେ ସ୍ୱରରେ କେତେ ପରିବର୍ତ୍ତନ ନା, ଭାବିଲା ଆହୁତି। ଭାବିବାର ବି ତର ନାହିଁ। କେହି ଜଣେ ଲେବର ପେନ୍ ଇଣ୍ଡୁସିନ୍ ଇଞ୍ଜେକ୍ସନ୍ ଦେଇସାରିଛି ଯେ ପେଟର ଗୋଟିଏ ପଟୁ ପେନ୍ ଆରମ୍ଭ ହୋଇ ପୁରା ଗୋଲ ଗୋଲ ଘୁରୁଛି। ହେ ଭଗବାନ, ଶୀଘ୍ର ଶୀଘ୍ର ହେଇଯାଉ। ମୁଣ୍ଡ ଦେଖାଗଲାଣି, କେହି ଜଣେ ଜୋରରେ ଚିଲେଇଲା। ହଁ ହଁ, କେହି ଯାଆନ୍ତୁନି, ଆଇୟୁଡି କେସ୍, ଛୁଆ ମରିଯାଇଛି, ତାଗିଦ କଲେ ଲେଡି ଡକ୍ଟର ଜଣେ। ବୁଢ଼ୀଟିଏ ତଥାପି ସାହସ ବାନ୍ଧି ପାଖକୁ ଆସି କହିଲା, ମା, ଠାକୁରଙ୍କ ଇଚ୍ଛା। ମାଉସୀ, ହେଇଗଲାଣି ନା? ଆହୁରି ବି ପେନ୍ ହେଉଛି। କିଲୋ, ଏଇ କ'ଣ ପହିଲି? ଜାଣିନୁ ପିଲା ଜନ୍ମ ପରେ ପିଲା ଘର ବି ବାହାରେ? ସେପଟେ ୱାର୍ଡ଼ କର୍ମଚାରୀର ଆୱାଜ କାନରେ ପଡ଼ୁଥିଲା, ସବୁ ସଫା କରିବି, ତେଣୁ ଶାଢ଼ୀ ଆଉ ଟଙ୍କା ଦେବ।